ଖୋଳି ପଦ୍ମ ଫୁଲ ଫୁଟୁଛି। ସେଇ ବାଟେ ଗୋଟେ ସ୍ରୋତ ଗଲା, ଗଲା ପରେ ସେଠୁ ଗୋଟେ ନଦୀ ସୃଷ୍ଟି ହେଲା। କହିଲା ହେ ବ୍ରହ୍ମ, ତମେ କଳିଯୁଗରେ ପଦ୍ମା ନଦୀ କୂଳରେ ଜନ୍ମ ଲାଭ କରିବ। କଣ କରିବ? ସ୍ୱରୂପ ସାଧନ ପାଇଁ ମଣିଷର ଦୀକ୍ଷା ମାଧ୍ୟମରେ ତମେ ଗୋଟେ ସତ ନାମ ପ୍ରଦାନ କରିବ। ଅନେକ ଶିଷ୍ୟ ଅଚ୍ୟୁତଙ୍କର ଥିଲେ। ଶ୍ରେଷ୍ଠ ଶିଷ୍ୟ ରାମଦାସ ପଚାରିଲା, କହିଲା ପ୍ରଭୁ ଏ ଜଗତରେ ଅନେକ ନାମ ଆସିବ, କୋଉ ନାମଟା ଆଜ୍ଞା ଚିର ହେଇ ରହିବ? ଆଉ ଯୋଉ ନାମ ମଣିଷର ସମସ୍ତ ପାପ ତାପକୁ ଜ୍ୱାଳା ଯନ୍ତ୍ରଣା ଦୂରୀଭୂତ କରି ମଣିଷର ଆତ୍ମାକୁ, ମଣିଷର ସମସ୍ତ ଜ୍ୱାଳା ଯନ୍ତ୍ରଣାକୁ ଦୂରୀଭୂତ କରି ଶାନ୍ତି ପ୍ରଦାନ କରିବ, ସେ ନାମଟା କଣ? ଅଚ୍ୟୁତ କହିଲେ ରାମଦାସକୁ, କାହିଁକି ମୁଁ ଆପଣ ମାନଙ୍କୁ କହେ ଭାଗ୍ୟବାନ ବୋଲି? କହିଲେ ଧନ୍ୟ ସେ ସତ ନାମ ଗୋବିନ୍ଦ, ଭବ ବନ୍ଧନ ପାରେ କାଟି ଗୋବିନ୍ଦ, ଆଉ ଯେତେ ପ୍ରକାର ନାମ ଆସିଲେ ହେଇପାରିବ ନାହିଁ। ସତ ନାମଟା ଦରକାର। ଆଜି ଆପଣ ମାନେ ସତ ନାମ ପାଇଛନ୍ତି।